ବିକେ ପାଣ୍ଡିଆନଙ୍କର ଆଗମନ ନିମନ୍ତେ ସମସ୍ତ ପ୍ରସ୍ତୁତି ଗଜପତି ଜିଲ୍ଲାରେ ପ୍ରାୟ ସରିସାରିଲାଣି। ଆଜି ରାମଗିରି ମିନି ଷ୍ଟାଡିୟମରେ ମଧ୍ୟ ଆସି ପହଞ୍ଚିବେ ଅଳ୍ପ ସମୟ ପରେ ବିକେ ପାଣ୍ଡିଆନ। ସେଥିନିମନ୍ତେ ଦଳୀୟ ସମସ୍ତ କର୍ମକର୍ତ୍ତା ଏଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଦେଖିବାକୁ ମିଳୁଛି ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ ଆସନ୍ତୁ ଆମେ ବୁଝିବା ଯେ ଆଜିର କାର୍ଯ୍ୟକ୍ରମର ପ୍ରସ୍ତୁତି କି ପ୍ରକାର ଚାଲିଛି ଏହି ରାମଗିରି ମିନି ଷ୍ଟାଡିୟମରେ। ଆଜ୍ଞା, ଆପଣଙ୍କୁ ଗ୍ଲୋବାଲ ଟିଭିକୁ ସ୍ୱାଗତ। କ'ଣ କହିବେ ସାର୍? ଆମ ସମସ୍ତଙ୍କର ସୌଭାଗ୍ୟ ଆଜି ଓଡ଼ିଶା ସରକାରଙ୍କର 5G ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଆଜି ମୋହନା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରାମଗିରି ମିନି ଷ୍ଟାଡିୟମରେ ପହଞ୍ଚୁଛନ୍ତି। ଅଳ୍ପ ସମୟ ଭିତରେ ପହଞ୍ଚିବେ, ବହୁତ କମ୍ ସମୟ ବ୍ୟବଧାନ ଭିତରେ ଆସି ପହଞ୍ଚିବେ। ଲୋକ ଚାରିପଟରୁ ଏବଂ ଚାରୋଟି ବ୍ଲକରୁ ଲୋକ ଆସି ପହଞ୍ଚନ୍ତି। ମାଆମାନେ, ଭଉଣୀମାନେ, ଭାଇମାନେ, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆପଣ ଏଠି ଟିକେ ଆରୁଗୁରି ବ୍ଲକର ବ୍ଲକ ଚେୟାରମ୍ୟାନ୍ ଗୋଟେ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି ଆମର କେନ୍ଦ୍ର ଅନୁପ୍ରଦ ସଦସ୍ୟମାନେ। ତେଣୁ ଆଜି ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଜନସମାବେଶ ହୋଇଛି। ଆଜି ଆମମାନଙ୍କ ପାଖରେ 5G ଅଧ୍ୟକ୍ଷ ମହୋଦୟ ପହଞ୍ଚିବେ ଏବଂ ଆମ ଅଞ୍ଚଳର ସମସ୍ୟା କଥା ବୁଝିବେ। ନିଶ୍ଚିତ ଭାବରେ ଆଶା କରୁଛି ଏ ଅଞ୍ଚଳର ସମସ୍ୟା ସମାଧାନ ହେବ, ଏ ଅଞ୍ଚଳର ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ପାଣ୍ଡିଆନ ଯେଉଁ ଆସୁଛୁ ଆଜି ସେଟା ଆମେ ଆସୁଛୁ ଆଜ୍ଞା, ହଁ ଉଦ୍ଦେଶ୍ୟ ଅଛି, ଦେଖିବା ଉଦ୍ଦେଶ୍ୟ ଅଛି। ମୋହନା ଛୁନୁ ନାୟକ, ମୁଁ କଚବାଡ଼ି ପଞ୍ଚାୟତରୁ ଆସିଛି, ମୋହନା ବ୍ଲକରୁ ଆସିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି ଏଠାରେ, ସେଇଟା ସମସ୍ତେ ଉପଭୋଗ କରିବା ପାଇଁ ସମସ୍ତେ ଆମେ ଆସିଅଛୁ। ହଁ, ଆମର ସମସ୍ତ ଗ୍ରୁପ୍ ଏଠାରେ ଆସି ପହଞ୍ଚିଛନ୍ତି। ଆମେ ଗ୍ରୁପ୍ ହିସାବରେ ଆସିଛୁ ଆଉ ନବୀନ ପଟ୍ଟନାୟକଙ୍କୁ ସାମ୍ନାରେ ଭେଟିବା ପାଇଁ ଆସିଛୁ, ତାଙ୍କୁ ସବୁ ଦେଖି ଆମେ ସବୁ କିଛି ବୁଝିପାରିବୁ। ତା ବି ଆମେ ରାଜି ଅଛୁ, ଯିଏ ବି ଆସନ୍ତୁ। ବରଜା ହୁଏ ଜେନାପଦା, ହଁ ବିକେ ଫାଣ୍ଡ ଦେଖା ଦେଖିବା ପାଇଁ ଆସିଛନ୍ତି, ତାଙ୍କ କଥା ଶୁଣିବାକୁ, ତାଙ୍କ କଥା ଶୁଣିବା ପାଇଁ ଆସିଛନ୍ତି। ହଁ, ବିଜେଡି ସଭାପତିଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ? ସାର୍, ଗ୍ଲୋବାଲ ଟିଭିକୁ ସ୍ୱାଗତ। ଆଜିର ଯେଉଁ ପାଣ୍ଡିଆନଙ୍କର ଗସ୍ତ ଅଛି ଗଜପତି ଜିଲ୍ଲାରେ, ସେହିପରି ଆଜି ରାମଗିରିରେ ମଧ୍ୟ ରହିଛି। ରାମଗିରିର ପ୍ରସ୍ତୁତି ପ୍ରାୟତଃ ସମସ୍ତ ସରିସାରିଛି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ପହଞ୍ଚି ସାରିଲେଣି। ତ ଆପଣ କ'ଣ କହିବେ ଆଜିର ପ୍ରସ୍ତୁତି କ'ଣ ଏବଂ କ'ଣ ଉଦ୍ଦେଶ୍ୟ ନେଇ ପାଣ୍ଡିଆନ ସାର୍ ଆଜି ଆସୁଛନ୍ତି? ଦେଖନ୍ତୁ ସାର୍, ଗଜପତି ଜିଲ୍ଲାର 14 ଜୋନ୍ ଜିଲ୍ଲା ପରିଷଦ ଜୋନ୍ ଏବଂ ଆମର 12 ଜୋନ୍ ଏବଂ ଆମର 5 ଜୋନ୍ ନୂଆଗଡ଼, ଏଇ ଦୁର୍ଗମ ଅଞ୍ଚଳ ଭିତରେ ଯେଉଁ ଅଧିମ ଆଦିବାସୀମାନେ ବସବାସ କରୁଛନ୍ତି ସେମାନଙ୍କର ବହୁତ ଦାବି ରହିଯାଇଛି ବାକି। ପୂର୍ବରୁ ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଯେତିକି ଲୋକର ଫୁଲଫିଲ୍ ହେବା କଥା ହେଇଛି, କେଉଁଠି ନା କେଉଁଠି ବାକି ଅଛି, ସେଟା ହେଲା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଅଧିମ ଆଦିବାସୀ ଲୋକ ବହୁତ ଭଲ ପାଆନ୍ତି, ତାର ନମୁନା ହେଲା ଏଇଟା। ଦେଖନ୍ତୁ, ଦୁର୍ଗମ ଅଞ୍ଚଳ ଆପଣ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ, 14 ଜୋନ୍ କୌଣସି ରାସ୍ତାଘାଟ ନଥାଇକି ଲୋକ ଆଜି ଚାଲି ଚାଲି ଆସୁଛନ୍ତି। ଏଇଭଳି ଆପଣଙ୍କର ତବାର ସିଂ, ଯେଉଁଟାକି 12 ଜୋନ୍, ସେମିତି 5 ଜୋନ୍ ଯେଉଁଟା ଦୁର୍ଗମ ଅଞ୍ଚଳର ଯେଉଁ ଲୋକମାନେ ପୂର୍ବରୁ ଆସିନଥିଲେ ସେମାନଙ୍କ ପାଇଁ ଏଇ ଜାଗାରେ ଗୋଟେ ସୁବିଧା କଲେ ଯେ ସେମାନଙ୍କର ସମସ୍ୟା କ'ଣ, ସେମାନଙ୍କର ବିକାଶ କ'ଣ। ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟେ ଲକ୍ଷ୍ୟ ଯେ କେମିତି ଓଡ଼ିଶାର ବିକାଶ ହେବ, ଆଉ ଭିତରେ ରୋଡ଼ ସାଇଡ଼ରେ ଯେଉଁମାନେ ଅନୁଭବ କରୁଛନ୍ତି ପୌରପଲ୍ଲୀରେ ବି ସେ ବିକାଶକୁ ଆପଣେଇବା ପାଇଁ ଏଇଟା ହେଉଛି ତା'ର ମୂଳ ମନ୍ତ୍ର। ଆଜ୍ଞା, ଆଉ ଅଧଘଣ୍ଟା ଭିତରେ, ଘଣ୍ଟାଟି ଭିତରେ ପହଞ୍ଚିବେ, ତାଙ୍କର ବ୍ୟବସ୍ଥା ରହିଛି। ଲୋକ ଆପଣ ଦେଖୁଛନ୍ତି ଆମର ଏଠି 20,000 ପରେ ଲୋକ ଆଜି ଏଠି ହେଉଛନ୍ତି, ଯେଉଁଦ୍ୱାରା କି ଆମର ଚେଇର ବି ଅଭାବ ହେଉଛି, ମଧ୍ୟ ତାକୁ ଆମେ ଯୋଗାଇଛୁ। ସମସ୍ତର ବ୍ୟବସ୍ଥା ଚାଲିଛି, ଆସିକି ଅତି ଶୀଘ୍ର ପହଞ୍ଚିବା ପାଇଁ ଆମର ଚାଲିଛି। ବର୍ତ୍ତମାନ କାଶୀନଗର ପ୍ରୋଗ୍ରାମ ଚାଲିଛି, କାଶୀନଗରରୁ ଏଇଠି ଆସିବେ ନିଶ୍ଚିତ ଭାବେ। ଆପଣମାନେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ପ୍ରସ୍ତୁତି ସରିସାରିଛି, ଯେତିକି ବ୍ୟବସ୍ଥା ହୋଇଥିଲା ଲୋକଙ୍କ ନିମନ୍ତେ ତାଠାରୁ ଅଧିକ ସଂଖ୍ୟକ ଲୋକ ଆସି ବର୍ତ୍ତମାନ ପହଞ୍ଚିବାରେ ଲାଗିଲେଣି। ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବାରେ ବ୍ୟସ୍ତ ଅଛନ୍ତି ଦଳୀୟ କର୍ମୀମାନେ ଏବଂ ଆଉ ଅଳ୍ପ ସମୟ ପରେ ଆସି ପହଞ୍ଚିବେ ବିକେ ପାଣ୍ଡିଆନ। ଦେଖିବାକୁ ବାକି ରହିଲା ସେ ଆସିଲା ପରେ ଲୋକଙ୍କର ସମସ୍ୟା କି ପ୍ରକାର ସମାଧାନ କରୁଛନ୍ତି ଏବଂ ଲୋକ କି ପ୍ରକାର ଉପକୃତ ହେଉଛନ୍ତି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି 24x7।